ନମସ୍କାର, ଶୁଭ ସନ୍ଧ୍ୟା। ଯାଜପୁର ୟୁଥ୍ ଫୋରମ୍ ତରଫରୁ ଆପଣଙ୍କୁ ମୁଁ ସ୍ୱାଗତ କରୁଛି ରାକେଶ। ଆଜି ଆମେ ଆଲୋଚନାର ପ୍ରସଙ୍ଗ ରଖିଛୁ ଯାଜପୁର ମେଡ଼ିକାଲ କଲେଜ ଓ ପାଣିକୋଇଲି। ତେବେ କାହିଁକି ଆଜି ଏହି ପ୍ରସଙ୍ଗ? କାହିଁକି ପାଣିକୋଇଲି ମେଡ଼ିକାଲ କଲେଜ ପ୍ରତିଷ୍ଠା ପାଇଁ ଉପଯୁକ୍ତ ସ୍ଥାନ? ପାଣିକୋଇଲିଠାରେ ମେଡ଼ିକାଲ କଲେଜ ପ୍ରତିଷ୍ଠା ହେଲେ ଲୋକଙ୍କୁ କିଭଳି ଭାବରେ ସୁବିଧା ସୁଯୋଗ ମିଳିବ, ଏ ତମାମ ଦିଗ ଉପରେ ନଜର ପକାଇବା ଏହି ରିପୋର୍ଟ ମାଧ୍ୟମରେ। ଯାଜପୁର ଜିଲ୍ଲା ପାଇଁ ଘୋଷଣା ହେଲା ସବୁଠୁ ବଡ଼ ପ୍ୟାକେଜ। ଯୋଡ଼ି ହେଲା ବିକାଶ ଓ ଆତ୍ମବିଶ୍ୱାସର ନୂଆ ଫର୍ଦ୍ଦ। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ମିଳିତ ସହଭାଗିତାରେ ପ୍ରତିଷ୍ଠା ହେବ 100 ଶଯ୍ୟା ବିଶିଷ୍ଟ ମେଡ଼ିକାଲ କଲେଜ। କିନ୍ତୁ ସ୍ଥାନ ନିରୂପଣକୁ ନେଇ ଦେଖାଗଲା ବିବାଦ। ରାଜନୀତିର ପଶାପାଲିକୁ ଠେଲି ହୋଇଗଲା ବିକାଶର ପ୍ରସଙ୍ଗ। ଆବଶ୍ୟକୀୟ ଭିତ୍ତିଭୂମି ନଥାଇ ଜିଲ୍ଲା ପ୍ରଶାସନ ଏକତରଫା ଭାବେ ଘୋଷଣା କରିଦେଲା କି ଯାଜପୁର ଟାଉନ ହିଁ ମେଡ଼ିକାଲ କଲେଜ ପ୍ରତିଷ୍ଠା ପାଇଁ ଉପଯୁକ୍ତ ସ୍ଥାନ। ଜିଲ୍ଲା ପ୍ରଶାସନର ଏହି ନିଷ୍ପତ୍ତି ଉପରେ କିନ୍ତୁ ଏକଦମ ଅରାଜି ସମଗ୍ର ଜିଲ୍ଲାବାସୀ। ତା ନହେଲେ ଏତେ ବିକ୍ଷୋଭ ପ୍ରତିବାଦ କ'ଣ ଥାନ୍ତା? ସମସ୍ତଙ୍କର ଗୋଟିଏ ଦାବି, ପାଣିକୋଇଲିଠାରେ ପ୍ରତିଷ୍ଠା ହେଉ ପ୍ରସ୍ତାବିତ ମେଡ଼ିକାଲ କଲେଜ। ଇଏ ତ ଗଲା ବିବାଦର କଥା। ବର୍ତ୍ତମାନ ଆସନ୍ତୁ ଦେଖିବା କାହିଁକି ପାଣିକୋଇଲି ହେଉଛି ଉପଯୁକ୍ତ ସ୍ଥାନ। ଅତୀତର ଯଯାତିନଗର ତଥା ବର୍ତ୍ତମାନର ପାଣିକୋଇଲିକୁ ଯାଜପୁର ଜିଲ୍ଲାର ସଦର ମହକୁମା କରିବା ପାଇଁ ଦୂରଦ୍ରଷ୍ଟା ରାଜନୀତିଜ୍ଞ ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ବିଜୁ ପଟ୍ଟନାୟକ 1993 ମସିହାରେ ଶୁଭ ଦେଇଥିଲେ। କିନ୍ତୁ ରାଜନୈତିକ ଚକ୍ରାନ୍ତ ଯୋଗୁଁ ଏହା ସମ୍ଭବ ହୋଇପାରିନଥିଲା। ଉତ୍ତର ଓଡ଼ିଶା ଓ ଉପକୂଳ ଓଡ଼ିଶାର ମଧ୍ୟସ୍ଥଳ ହେଉଛି ପାଣିକୋଇଲି। ପାଣିକୋଇଲିଠାରେ ପାଖାପାଖି 200 ଏକର ସରକାରୀ ଜମି ଅବ୍ୟବହୃତ ଅବସ୍ଥାରେ ପଡ଼ି ରହିଛି। ପାଣିକୋଇଲିଠାରୁ ମାତ୍ର 10 କିଲୋମିଟର ଦୂରରେ ଯାଜପୁର କେନ୍ଦୁଝର ରୋଡ଼ ରେଳ ଷ୍ଟେସନ ଅବସ୍ଥିତ। ଦୁଇ ଦୁଇଟି ଜାତୀୟ ରାଜପଥ ଏନ୍ଏଚ୍ 16 ଓ ଏନ୍ଏଚ୍ 20ର ମିଳନସ୍ଥଳ ହେଉଛି ପାଣିକୋଇଲି। ପାଣିକୋଇଲି ଯାଜପୁର ଜିଲ୍ଲାର ସଦର ମହକୁମାଠାରୁ 10 କିଲୋମିଟର ପରିଧି ମଧ୍ୟରେ ଅବସ୍ଥିତ, ଯାହାକି ମେଡ଼ିକାଲ କଲେଜ ପ୍ରତିଷ୍ଠାର ମାନଦଣ୍ଡକୁ ପୂରଣ କରୁଛି। ଭଦ୍ରକ, କେନ୍ଦୁଝର, ଢେଙ୍କାନାଳର ମଧ୍ୟବର୍ତ୍ତୀ ଇଲାକା ହେଉଛି ପାଣିକୋଇଲି। ଯାଜପୁର ଜିଲ୍ଲାର 7ଟି ନିର୍ବାଚନ ମଣ୍ଡଳୀ, 10ଟି ବ୍ଲକର କେନ୍ଦ୍ରବିନ୍ଦୁ ହେଉଛି ପାଣିକୋଇଲି। ପାଣିକୋଇଲିଠାରେ କାର୍ଯ୍ୟରତ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟର ଏହି ସ୍ଥାନ ଗୁରୁତ୍ୱ ବହନ କରୁଛି। ଇସ୍ପାତ ନଗରୀ କଳିଙ୍ଗ ନଗରୀର ମୁଖଶାଳା ଭାବରେ ପରିଚିତ ପାଣିକୋଇଲି। ଏତେ ସବୁ ସୁବିଧା ଥିବା ସତ୍ତ୍ୱେ ଜିଲ୍ଲା ପ୍ରଶାସନର ଏଭଳି ଅବିଚାର, ଅବହେଳା ଓ ଏକପାଖିଆ ନିଷ୍ପତ୍ତି ଯେତିକି ଦୁର୍ଭାଗ୍ୟଜନକ, ସେତିକି ଲଜ୍ଜାଜନକ ମଧ୍ୟ। ବିକାଶ ଆମର କର୍ତ୍ତବ୍ୟ। ଲୋକଙ୍କ ପାଖରେ ବିକାଶ ପହଞ୍ଚାଇବା ପାଇଁ ଆମେ କାର୍ଯ୍ୟ କରୁଛୁ। ଏ କଥା ଜିଲ୍ଲା ପ୍ରଶାସନ ବୁଝିବା ଆବଶ୍ୟକ। ଆମେ କାହାକୁ ଦୟା କରୁନାହୁଁ। ପ୍ରଚୁର ପରିମାଣରେ ଅବ୍ୟବହୃତ ସରକାରୀ ଜମି, ଗମନାଗମନର ବ୍ୟାପକ ସୁବିଧା, ବନ୍ୟାମୁକ୍ତ ଓ ଦୁର୍ଘଟଣାଯୁକ୍ତ ଅଞ୍ଚଳ ହୋଇଥିବାରୁ ପାଣିକୋଇଲିଠାରେ ମେଡ଼ିକାଲ କଲେଜ ପ୍ରତିଷ୍ଠା ପାଇଁ ଯାଜପୁର ୟୁଥ୍ ଫୋରମ୍ ତରଫରୁ ଜିଲ୍ଲା ପ୍ରଶାସନକୁ ଅନୁରୋଧ।